ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋ ପତିଦେବ ଆଜି ମୋତେ ଫୋନ କରିଦେଇଛନ୍ତି, ସେ ପୁଣି ଭିଡ଼ିଓ କଲ୍। କାହିଁକି ନା ମୁଁ ଆମ ଘରେ ଅଛି ଯେହେତୁ, ସେ ମୋତେ ମନେ ପକେଇକି ଆଜି ସକାଳୁ ସକାଳୁ ଭିଡ଼ିଓ କଲ୍ କରିଦେଇଛନ୍ତି। ତାପରେ ତାଙ୍କ ସହିତ କଥା ହେଇକି ଟିକେ ଯାଇଥିଲି ଟିକେ ଖରା ଖାଇବା ପାଇଁ। ଯେହେତୁ ଶୀତ ଦିନ ଚାଲିଛି, ଖରା ନ ଖାଇଲେ ତ ହବନି। ମୁଁ ଖରା ଖାଇବା ପାଇଁ ବିଲକୁ ବାହାରିଲା ବେଳେ ଆମ କୁନି ଝିଅ ବି ବାହାରିଲା ମୋ ସହିତ, କାନ୍ଦିଲା ଯିବା ପାଇଁ କିନା। ଯେହେତୁ କୁନି ଝିଅ ଘରେ ଅଛି, ମାନେ ତାକୁ ତ ନେଇକି ଯିବାକୁ ପଡ଼ିବ। ତାପରେ ବୁଲି ବୁଲିକିନା ଆସିଲି। ମୋ ମାମା ଏଠି ଆସିଯାଇଛି ମୋ ଟ୍ରିଟମେଣ୍ଟ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି, ପିଲାବେଳେ ସମସ୍ତେ ବଦମାସି କରନ୍ତି ଆଉ ଏମିତି ବି ବନ୍ଧା ବି ହୁଅନ୍ତି। ଆପଣମାନେ ବି ବନ୍ଧା ହେଇଛନ୍ତି, ମୁଁ ବି ବନ୍ଧା ହେଇଛି। ଏଠି ଆମ କୁନି ଝିଅ ବି ଆଜି ମୁଁ ତାକୁ ବାନ୍ଧି ଆଉ ଦେଇଛି। ଗୋଟେ କଥା ଆପଣମାନେ ଜାଣିଛନ୍ତି, ମୋ ବୋଉ ମୋ ପ୍ରତି ନିର୍ଦ୍ଦୟ ହେଇଯାଇଛି। କାହିଁକି ନା ମୁଁ ନନଭେଜ୍ ଖାଉନି, ସିଏ ମୋ ଆଗରେ ନନଭେଜ୍ ବନେଇ ଖାଉଛି। ମୁଁ ତାକୁ କହିଲି, ମୁଁ ଯେ ପର୍ଯ୍ୟନ୍ତ ଅଛି ତୁ ନନଭେଜ୍ ବନେଇ ଖାଆନି। ହେଲେ ସିଏ ମୋ କଥା ଶୁଣୁନି, ସିଏ ନନଭେଜ୍ ବନେଇ ଖାଉଛି। ମୋତେ ଡେଲି କୋବି ତରକାରୀ କରିକି ଏଇ ଦଉଛି। କଥା କହିବାରୁ ସିଏ କ'ଣ କରୁଛି ନା ଖାଉ ଖାଉ ଲୁଚେଇ ଦଉଛି ତରକାରୀଟାକୁ। ହଉ, ମୁଁ ଏବେ ଖାଇ ପିଇକି ଆସିଗଲି। ଏବେ ଯାଉଛି ବୁଲିବି ଟିକେ। ଚାଲନ୍ତୁ ଯିବା ଗାଁ ବୁଲିବା ପାଇଁ। ହେଲେ କହିଦଉଛି ସିନା ଚାଲନ୍ତୁ ଯିବା ଗାଁ ବୁଲିବା ପାଇଁ, ହେଲେ ମୁଁ କେବେ ବି ଗାଁ ବୁଲିବା ପାଇଁ କିନା ଯାଏନି। ଛୋଟବେଳଠୁ ମୁଁ କେବେ ଗାଁ ବୁଲିବା ପାଇଁ କିନା ଯାଏନି କି ଆମ ଗାଁରେ ମୋତେ କେହି ଜାଣିନାହାନ୍ତି ମୁଁ ଅଛି ବୋଲିକିନା ଗାଁରେ। ଛୋଟବେଳେ ଯେମିତି ବାପା ଯାଆନ୍ତି ମାର୍କେଟ, ଯାହା ବି ହେଲେ ଗୋଟେ ନେଇକି ଆସିଥାନ୍ତି ଖାଇବା ପାଇଁ, ସେମିତି ଏବେ ବି ବାପା ଯାଇଥିଲେ ମାର୍କେଟ, ମୋ ପାଇଁ କିନା କୁରକୁରି ନେଇକି ଆସିଛନ୍ତି। ଆମ କୁନି ଝିଅର ମୋର ଏବେ କୁରକୁରି ଆମ ଖାଇବୁ। କୁନି ଝିଅଟି କିନ୍ତୁ ଦେଖିବାକୁ ଖାଲି କୁନି, ହେଲେ ସିଏ ପୁରା ବଡ଼ ଲୋକଙ୍କଠୁ ବି ଅଧିକ ଭଲ କାମ ରୁଟି କରିଦଉଛି। କରିବା ପାଇଁ କହିଲା ବେଳକୁ ଅଧା ଅଟା ସିଏ ଚକୁଟି ଦଉଛି ଆଉ ଗାଁ ବୁଲିବା ପାଇଁ ମିଛରେ ମିଛ କହିଲା ବେଳକୁ ସତ ସତରେ ଯାଇକି ଗାଁ ଦାଣ୍ଡରେ ଉଠୁଛି। ଛୋଟ ପକେଟ ହେଲେ କ'ଣ ହେଲା, ବଡ଼ ଧାମା। ଏବେ ଭାଉଜର ମୋର କୁରକୁରି ଖାଇବା ପାଇଁ ଝଗଡ଼ା ଲାଗିଥିଲୁ। ମୋ ବୋଉ ଆସି କହୁଛି, ଦେ କୁରକୁରି, ମୁଁ ଭାଗ କରିଦେମି, 2 ଜଣ ଖାଇବା। ମୁଁ କହିଲି, ନାଇଁ ନାଇଁ, 2 ଜଣ ଝଗଡ଼ା ଭିତରେ 3 ଜଣ ପଶିବାର ହିଁ ଏଇ ନାହିଁ। ସବୁ ଭିତରେ କୁରକୁରି ଜରି ହେଇଗଲା ସଫା ଆଉ ଝଗଡ଼ା ବି ହେଇଗଲା ସଫା। ଆମେ ଏବେ ଚାଲିଲୁ ରାତିରେ ଖାଇ ପିଇକି ଶୋଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ଖାଇ ପିଇକି ଶୋଇପଡ଼ନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଟାଟା।